ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଗୋଟିଏ ଗପ କହିବାକୁ ଯାଉଛି। ଚତୁର ମାଙ୍କଡ଼ ଗପ। ଗୋଟିଏ ଜଙ୍ଗଲରେ ଗୋଟିଏ ପୋଖରୀ ଥିଲା। ଦିନେ ପଶୁ ପକ୍ଷୀ ସେ ପୋଖରୀକୁ ଜଳ ପିଇବାକୁ ଆସୁଥିଲା। ମାରିକି କୁମ୍ଭୀର ଖାଇଯାଉଥିଲା। ଦିନେ ଗୋଟିଏ ମାଙ୍କଡ଼କୁ ଜୋରସେ ଶୋଷ ଲାଗିଥିଲା। ଦେଇକି ସେଇ ପୋଖରୀକୁ ପାଣି ପିଇବାକୁ ଆସିଥିଲା। ଦେଖିଲା କୁମ୍ଭୀର ଧରିବାକୁ ଅଛି। ଦେଇକି ସିଏ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, ଗୋଟିଏ ଗଛ ପାଖରେ କଇଁ ଫୁଲଟି ଫୁଟିଛି। ଗଛ ଉପରକୁ ଚଢ଼ିକି କଇଁ ଫୁଲଟି ତୋଳି ଆଣିଲା। ସେଇ ନାଡ଼ଟିକୁ ସେ ଛିଡ଼ି ଦେଲା। ସେଇ ସାହାଯ୍ୟରେ କଇଁ ଫୁଲଟି ସାହାଯ୍ୟରେ ସିଏ ଶୁଷିକି ନାଡ଼ରେ ଜଳ ପିଇକି ଖୁସି ମନରେ ଚାଲିଗଲା।